Welcome to my channel Ranjita Education. ଆଜି ଆମେ ବିଦ୍ୟାଳୟରେ ପୂରଣ କରାଯାଉଥିବା ଶିକ୍ଷଣ ସୋପାନ ଓ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନର ଯେଉଁ ଟ୍ରାକର୍ ଆମମାନଙ୍କର ଅଛି, ତାକୁ କେମିତି ଫିଲ୍ଅପ୍ କରିବା ସେ ବିଷୟରେ କହିବି। ଦେଖନ୍ତୁ, ଏଇଟା ଶିକ୍ଷଣ ସୋପାନ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ଦ୍ୱିତୀୟ ଶ୍ରେଣୀର ଟ୍ରାକର୍ ଅଟେ। ଏଇଟା ଦେଖନ୍ତୁ, ଡିସେମ୍ବର ମାସର ଆମର ଟ୍ରାକର୍ କେମିତି ଫିଲ୍ଅପ୍ କରିବା, ଡିସେମ୍ବର ମାସରେ କ'ଣ କ'ଣ ସବୁ ଆମର ଅଛି, ତା'ର ଦକ୍ଷତା, ଉପଦକ୍ଷତା କ'ଣ କ'ଣ ଅଛି, ସେହି ଅନୁଯାୟୀ ପିଲାମାନେ କେଉଁ ଦକ୍ଷତାରେ କେତେ ପାରଙ୍ଗମତା ହାସଲ କରିଛନ୍ତି, ସେସବୁକୁ ଆମେ ପୂରଣ କରିବା। ଆମର ଗ୍ରୀନ୍ ସିମ୍ବଲଟି ହେଲା ଯେଉଁମାନେ ନିଜେ ପଢ଼ିବା ସହିତ ଅନ୍ୟ ଶିକ୍ଷାର୍ଥୀଙ୍କୁ ବି ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଗ୍ରୀନ୍ ସାର୍କେଲର ସିମ୍ବଲଟି। ଯେଉଁମାନେ ନିଜେ ପଢ଼ୁଛନ୍ତି ମାତ୍ର ଅନ୍ୟମାନଙ୍କୁ ସାହାଯ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆମର ଷ୍ଟାର ଚିହ୍ନଟି। ଆଉ ଯେଉଁମାନେ ଦୁର୍ବଳ ଅଛନ୍ତି ଶିକ୍ଷାରେ, ଶିକ୍ଷକ ବା ଅନ୍ୟ ପିଲାଙ୍କର ସହାୟତାରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ପ୍ଲସ୍ ଚିହ୍ନ। ଭଲ ଭାବରେ ଦେଖି ନିଅନ୍ତୁ ଆମେ କେଉଁ ଦକ୍ଷତା ଅନୁଯାୟୀ କେମିତି ଫିଲ୍ଅପ୍ କରିବା। ତାପରେ ଏପଟରେ ତା'ର ସଂକଳନ ଅଛି। ଆମେ ଏପଟରେ ଗ୍ରୀନ୍ ସାର୍କେଲ୍ କେତେଟା ଦେଲେ, ଷ୍ଟାର କେତେଟା ଦେଲେ, ପ୍ଲସ୍ କେତେଟା ଦେଲେ, ସେଇ ଅନୁଯାୟୀ ସଂକଳନରେ ତା'ର ନମ୍ବର ପକାଇବା। ତାପରେ ଦେଖନ୍ତୁ, ଆମେ ମାନ ନିର୍ଦ୍ଧାରଣର ସମୀକ୍ଷା କେମିତି କରିବା। ମୁଁ ପ୍ରଥମରେ ଦେଇଛି ଯେ ଏଥିରେ 48% ଶିକ୍ଷାର୍ଥୀ ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛନ୍ତି, ତା ସହିତ ସହପାଠୀଙ୍କୁ ସହାୟତା ପ୍ରଦାନ କରିଛନ୍ତି। ତାହେଲେ ମୁଁ ସେମାନଙ୍କ ପାଇଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିଛି ନା, ଏହି ଶିକ୍ଷାର୍ଥୀମାନଙ୍କର ଅଧିକ ଉନ୍ନତି ପାଇଁ ସୃଜନଶୀଳ ଲିଖନ ପାଇଁ ତାଙ୍କୁ ଉତ୍ସାହିତ କରିବି। ତାପରେ 2 ନମ୍ବର ପଏଣ୍ଟରେ ମୁଁ ରଖିଛି, ଏହି ମାନ ନିର୍ଦ୍ଧାରଣରେ 25% ଶିକ୍ଷାର୍ଥୀ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି, ଯେଉଁମାନେ କି ଷ୍ଟାର ସିମ୍ବଲରେ ଅଛନ୍ତି। ସେମାନଙ୍କ ପାଇଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିଛି ନା, ଏହି ଚିହ୍ନିତ ଷ୍ଟାର ଚିହ୍ନିତ ଶିକ୍ଷାର୍ଥୀଙ୍କୁ ମୁଁ ଯେମିତି ଗ୍ରୀନ୍ ସାର୍କେଲ ସିମ୍ବଲକୁ ଆଣିବି, ସେଥିପାଇଁ ଚେଷ୍ଟା କରିବି। ସେଥିପାଇଁ ତାଙ୍କର ଅଧିକ ପଠନ ଓ ଲିଖନ ଦକ୍ଷତା ଉପରେ ଗୁରୁତ୍ୱ ଦେବି। ତାପରେ 3 ନମ୍ବରରେ ରଖିଛି, ଏହି ମାନ ନିର୍ଦ୍ଧାରଣରେ ଚାରିଜଣ ଶିକ୍ଷାର୍ଥୀ ଆମର ବୋଧଗମ୍ୟତା ହାସଲ କରିବା ପାଇଁ ଶିକ୍ଷକଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ତେଣୁ ସେମାନଙ୍କ ପାଇଁ ଆଜି ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ନା, ଏହି ଶିକ୍ଷାର୍ଥୀମାନଙ୍କର ପଠନ ଦକ୍ଷତା ଅଭିବୃଦ୍ଧି ପାଇଁ ସେମାନଙ୍କୁ ଚିତ୍ର ଆଉ ଛାପା ଲେଖା ପୁସ୍ତକର ବ୍ୟବହାର କରାଇବି। ତାପରେ ଦେଖନ୍ତୁ, 4 ନମ୍ବର ପଏଣ୍ଟରେ ଆମର କ'ଣ ଅଛି ନା, ଏହି ମାନ ନିର୍ଦ୍ଧାରଣରେ ଦୁଇ ଜଣ ଶିକ୍ଷାର୍ଥୀ ଆମର ଲିଖନ ଦକ୍ଷତାରେ ଶିକ୍ଷକଙ୍କ ସାହାଯ୍ୟ ଲୋଡ଼ୁଛନ୍ତି, ଯେଉଁମାନେ କି ପ୍ଲସ୍ ଚିହ୍ନରେ ଅଛନ୍ତି। ତାହେଲେ ସେମାନଙ୍କ ପାଇଁ ଆଗାମୀ କାର୍ଯ୍ୟ ଯୋଜନା ମୁଁ କ'ଣ ରଖିବି ନା, ଏହି ଶିକ୍ଷାର୍ଥୀମାନଙ୍କୁ ଷ୍ଟାର ଚିହ୍ନକୁ ଆଣିବା ପାଇଁ ସେମାନଙ୍କୁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଲିଖନ ଦକ୍ଷତାର ଅଭିବୃଦ୍ଧି କରାଇବି। ତାହେଲେ ଏଇଭଳି ଭାବରେ ଆମେ ଆମର ପିଲାମାନେ କିଏ କେଉଁ ସ୍ତରରେ ଅଛନ୍ତି, ସେମାନଙ୍କର ଦକ୍ଷତା ଅନୁଯାୟୀ ଆମେ ସେମାନଙ୍କୁ ବିଭିନ୍ନ ସିମ୍ବଲରେ ସୂଚିତ କରିବା। ଆମେ ସେପଟ ଫର୍ଦ୍ଦରେ ଭାଷାରେ ଯେଉଁ ଆମେ ତା'ର ସମୀକ୍ଷା କଲେ, ତାକୁ ଏଠି ଲେଖିବା, କେଉଁ ଶିକ୍ଷାର୍ଥୀ କେତେ ଶତକଡ଼ା ଅଛନ୍ତି ଆଉ ସେମାନଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟପନ୍ଥା ବା କାର୍ଯ୍ୟ ଯୋଜନା କ'ଣ ରଖିବା।